Welcome back to my new blog. Smita ଏକ୍ସପ୍ରେସ୍ର ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ପ୍ଲେସ୍କୁ ନେଇକି ଯାଉଛି, ଯେଉଁଟାକି ମୋର ସବୁବେଳେ ଫେଭରେଟ୍। ଆଉ ଯେହେତୁ ଆମେ କାର୍ରେ ଯାଇଥିଲୁ, ତ ମୁଁ ଭାବିଲି ଗୋଟେ ସନରୁଫ୍ରେ ଗୋଟେ ପିକ୍ଚର୍ ନେଇଯିବି। ସବୁବେଳେ ନେବି ନେବି ଭାବୁଥିଲି, କିନ୍ତୁ ଗହଳି ରାସ୍ତାରେ ମୁଁ ନେଇପାରେନି। ଆଉ ଆମେ ଫାଇନାଲି ଯାଇ ପହଞ୍ଚି ଯାଇଥିଲୁ। ଏଇ ଗେଟ୍କୁ ଦେଖିକି ଆପଣମାନେ ଗେସ୍ କରନ୍ତୁ। ବହୁତ ସାଙ୍ଗମାନେ ଏଇ ଗେଟ୍ର ହୋର୍ଡ଼ିଂ ଛାଡ଼ିକି ଫଟୋ ଭିଡ଼ିଓ ବନେଇକି ଛାଡ଼ନ୍ତି। ଗେସ୍ କରନ୍ତୁ ଏଟା କେଉଁ ଗେଟ୍। ଆଉ ଫାଇନାଲି ଯଦି ନ ଜାଣିପାରୁଛନ୍ତି ରାତିର ଅନ୍ଧାରକୁ, ତେଣୁକରି ମୁଁ ମୋ ଗାଁ ବଡ଼ମ୍ବା ନରସିଂହପୁର ଯାଇଥିଲି ଆଉ ସେଠି ଆମର ଘର ପୂଜା ହେଉଥିଲା। ତେଣୁକରି ମୁଁ ଗୋଟେ ଛୋଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ମୋ ସୁନ୍ଦର ଘର। ଏଇଟା ରୋଷେଇର ଆୟୋଜନ ହେଇଥିଲା ସମସ୍ତଙ୍କ ପାଇଁ, ଭାତ, ଡାଲମା, କ୍ଷୀରିକଟା। ଇଏ ହେଉଛି ମୋ ବୋଉ। ଆଉ ଜାଣିଥିବେ ତ, ବୋଉ ନଥିଲେ ଘରେ କିଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଘର ହେଇଛି। ମୋ ବୋଉ ନା ମୋତେ ବହୁତ ଭଲ ଲାଗେ। ମୋ ବୋଉ ଯଦି ଯେଉଁଠି ନଥାଏ, ମୋତେ କିଛି ବି ଭଲ ଲାଗେନି। ଏଇଟା ହେଉଛି ଆମ ସୁନ୍ଦର ଘର। ଏଠି ହନୁମାନ ଚାଳିଶା ହେଉଥିଲା। ଏପଟେ ମୋ ଦୁଇ ମାଉସୀ ବସି ଗସିପ୍ କରୁଛନ୍ତି। ମୋ ଅଜା ବସିଥିଲେ ଆଉ ଏଠି ନନାମାନେ ହନୁମାନ ଚାଳିଶା କରିବେ ବୋଲି ବସିଥିଲେ। ବାପା ବୋଉ ହୋମରେ ବସିବେ ବୋଲି ରେଡ଼ି ହେଉଥିଲେ। ଆଉ ଏଇଟା ହେଉଛି ଆମର ରୋଷେଇ ଘର। ଏଠି ମୋ ଖୁଡ଼ିମାନେ ବସିକି ଗସିପ୍ କରୁଥିଲେ। ଏଇଟା ହେଉଛି ଆମ ଠାକୁର ଘର। ଇଏ ମୋ ବଡ଼ ଖୁଡ଼ି, ମାନେ ସରି, 3 ନମ୍ବର ଖୁଡ଼ି ଆଉ ମୋ ବୋଉ, ଯାହାଙ୍କର ଯୋଡ଼ି ପୁରା ଆମ ଡିମିରିଆରେ ଫେମସ୍। ଇଏ କେହି କାହାକୁ ଛଡ଼ା ଛଡ଼ି ହେଇକି ରହିପାରିବେନି 5 ମିନିଟ୍। ଆଉ ମୋତେ ମୋ ବୋଉ କହିଲା, ତୁ ଆମ ଦୁଆର ମୁହଁରେ ଗୋଟେ ସୁନ୍ଦର ତୋରଣଟେ କର, ସରି, ସୁନ୍ଦର ରଙ୍ଗୋଲିଟେ କର। ମୋତେ ଯେହେତୁ ରଙ୍ଗୋଲି କରିବା ପାଇଁ ବହୁତ ଭଲ ଲାଗେ, ତ ମୁଁ ରଙ୍ଗୋଲି କରୁଥିବା ବେଳେ ମୋ ପୁଅ ବ୍ଲଗ୍ଟି, ମୋ ପୁଅ ତା'ର ଭିଡ଼ିଓଟି ବନେଇ ଦେଇଥିଲା ଆଉ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏମିତି ମୁଁ ଗୋଟେ ରଙ୍ଗୋଲି ଦୁଆର ମୁହଁରେ କରିଦେଲି, ଯେହେତୁ ଘର ପ୍ରତିଷ୍ଠାର ପୂଜା ଥିଲା। ତ ମୋତେ ସତରେ ନରସିଂହପୁର ତ ମୋତେ ବହୁତ ଫେଭରେଟ୍ ଲାଗେ। ଭୁବନେଶ୍ୱରରେ କୋଳାହଳମୟ ଜୀବନରେ ରହି ରହି ଯେତେବେଳେ ବୋରିଂ ଲାଗେ, ଗାଁ କଥା ମନେ ପଡ଼େ। ଆମ ଶାଶୁଘର ଜଗତସିଂହପୁର ସତ, ନିଆଳି, କିନ୍ତୁ ସେପଟ ଅପେକ୍ଷା ମୋତେ ମୋ ନରସିଂହପୁରଟା ବହୁତ ଭଲ ଲାଗେ। ଆପଣମାନେ ଥରେ ଦେଖନ୍ତୁ ଆର ଭ୍ୟୁ କେତେ ସୁନ୍ଦର ହେଇଛି। ପାହାଡ଼ ପର୍ବତରେ ପୁରା ପରିପୂର୍ଣ୍ଣ। ଆପଣମାନେ ଯଦି କେବେ ନରସିଂହପୁର ଆସନ୍ତି ନା, ଯିବା ପାଇଁ ବି ଇଚ୍ଛା କରିବେନି। ଆଉ ଭିଡ଼ିଓ ଯଦି ମୁଁ ନରସିଂହପୁର ନ କହିଲେ ବି କିଏ କିଏ ଭାବିବେ ଏଇଟା ଗୋଟେ ପାହାଡ଼ି ଇଲାକା, କୋରା, ଯେମିତିକି କେନ୍ଦୁଝର, କୋରାପୁଟ ଏଇଭଳି ଭାବେ। କିନ୍ତୁ ନା, ମୋ ଗାଁ ହେଉଛି ବଡ଼ମ୍ବା ନରସିଂହପୁର ଆଉ ଏଇଟା କଟକ ଜିଲ୍ଲାର ଲାଷ୍ଟ, କମଳାଡିହ ହେଉଛି ଲାଷ୍ଟ, ନରସିଂହପୁର, ଏମିତି ସବୁ। ଆଉ ବହୁତ ବଢ଼ିଆ ଭ୍ୟୁ। ଦେଖନ୍ତୁ କେତେ ସାରା ପାହାଡ଼, ତା ଭିତରେ ଆମର ଛୋଟ ଘରଟିଏ ହେଇଛି। ଆଉ ମୁଁ ସେଠୁ ଘର ପାଖରେ ଯେହେତୁ ପାହାଡ଼ଟା ଥିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ଛୋଟବେଳୁ ତ ଭୁବନେଶ୍ୱରରେ ରହିଲି। ବାପା ଯେହେତୁ ଜବ୍ କରୁଥିଲେ ଭୁବନେଶ୍ୱରରେ, ଆମେ ଭାଇ ଭଉଣୀ ଭୁବନେଶ୍ୱରରେ ରହୁ। ଆଉ ଏଇ ଛୁଟି ହେଲେ ଆମେ ଗାଁକୁ କିଛି ଦିନ ପାଇଁ ଯାଉ, ଯେମିତିକି 10-12 ଦିନ ପାଇଁ, ଯେଉଁଟାକି କିଛି ବି ଅଣ୍ଟେନି। ଗାଁରେ ମସ୍ତି, ମଜା ମସ୍ତି, ନଦୀରେ ଗାଧୁଆ ବହୁତ ବଢ଼ିଆ ଲାଗେ। ଏଠି ସତ ମହାନଦୀଟା ମୁଁ ମିସ୍ କରିବି, କିନ୍ତୁ ଆମ ଡିମିରିଆରେ ମହାନଦୀ ବହୁତ ପାଖରେ ଥିଲା। ସେଠି ବି ଆମର ଘର ଅଛି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଠି କେତେ ବଡ଼ ବଡ଼ ପାହାଡ଼, ପଥର ସବୁ ପଡ଼ିଛି ଦେଖନ୍ତୁ। ମୁଁ କେତେ ଉପରକୁ ପଳେଇ ଆସିଥିଲି, ଆପଣମାନେ ସେଇଟା ଭାବି ବି ପାରିନଥିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗିଲା। ଥକି ପଡ଼ି ଟିକେ ସେଠି ବସିଗଲି। ଆପଣମାନଙ୍କୁ ମୋ ଗାଁ କେମିତି ଲାଗିଛି କମେଣ୍ଟରେ କହିବେ। ଆଉ ଯଦି ଆପଣମାନଙ୍କର ବି ଏମିତି କିଛି ପ୍ରକୃତିର ସୌନ୍ଦର୍ଯ୍ୟମୟ ଗାଁ ଅଛି, ତେଣୁକରି ମୋ ସହିତ କମେଣ୍ଟରେ ମୋତେ କହିବେ ନିଶ୍ଚୟ। ସମସ୍ତଙ୍କୁ ସମସ୍ତଙ୍କର ଗାଁଟା ବହୁତ ଭଲ ଲାଗେ। ଯେତେ ଯିଏ ବାହାରେ ରହୁନା କାହିଁକି, ଗାଁକୁ ତ ସମସ୍ତେ ମିସ୍ କରନ୍ତି, ଖାସ କରି ଯେଉଁମାନେ ଗାଁ ସହିତ, ଗାଁର ସଂସ୍ପର୍ଶରେ ଆସିଥିବେ, ଗାଁର ନଦୀ, ପାହାଡ଼, ପର୍ବତ। ମୁଁ ସବୁବେଳେ ଅପେକ୍ଷା କରିଥାଏ କେତେବେଳେ ଦଶହରା ଛୁଟି, ରଜ ଛୁଟି ହେବ, ମୁଁ ଗାଁକୁ ଯିବି। ମୋ ସାଙ୍ଗମାନେ ବି ସମସ୍ତେ ଗାଁରେ ବହୁତ ମିସ୍ କରନ୍ତି ଆଉ ମୁଁ ଯିବି ମାନେ ସେମାନେ ନିଶ୍ଚୟ ଆସନ୍ତି। ଇଏ ହେଉଛନ୍ତି ମୋ ପତିଦେବ। ଆଉ ସିଏ ତ ଏଗୁଡ଼ା ଦେଖିନଥିଲେ। ମୋତେ ସେଥିପାଇଁ ସେ ସବୁବେଳେ ଜଙ୍ଗଲି ଜଙ୍ଗଲି ହିଁ କୁହନ୍ତି, କାହିଁକିନା ତାଙ୍କର ସେପଟେ ଜଗତସିଂହପୁର ଲାଇନ୍ ଟୋଟାଲ୍ ଏଗୁଡ଼ା ପାହାଡ଼ ଫାହାଡ଼ କିଛି ବି ନାହିଁ। ଆଉ ମୋତେ ସବୁବେଳେ ସେ ଜଙ୍ଗଲି ସେଥିପାଇଁ କୁହନ୍ତି। ସେଥିପାଇଁ ମୁଁ ତାଙ୍କୁ କହେ, ମୁଁ ଜଙ୍ଗଲରୁ ହେଲେ ବି ତମେ ହିଁ ତ ମୋତେ ନିଜେ ନେବା ପାଇଁ ଜଙ୍ଗଲରୁ ଆସିଥିଲ। ସବୁବେଳେ ତାଙ୍କୁ କୁହେ। ଆଉ ଦେଖନ୍ତୁ, ମୁଁ ଏବେ ପାହାଡ଼ରୁ ତଳକୁ ଓହ୍ଲଉଛି। ଯଦି କିଏ ମୋତେ ପେଲି ଦେବ ନା, ମୁଁ ସିଧା ଗଡ଼ି ଗଡ଼ି ତଳେ ପଡ଼ିଯିବି। ତେଣୁକରି ମୁଁ ବହୁତ ସତର୍କତାର ସହିତ ଆସୁଥିଲି, ଯେହେତୁ ମୁଁ ପାହାଡ଼ ଜମା ଚଢ଼ି ନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଚଢ଼ିଲି ସାଙ୍ଗମାନେ। ଆଉ ଏଠି ବହୁତ ସାରା କେନ୍ଦୁପତ୍ର, ଛୋଟ ଛୋଟ ପତ୍ର, ଶାଳ ପତ୍ର ବି ତ, ଶାଳ ଗଛ ବି ଆମ ଏରିଆରେ ବହୁତ ଅଛି। ଆଉ ଏ ପତ୍ରକୁ ବି ସବୁ ନେଇକି କିଏ ଖାଇବା ପାଇଁ ଦନା ବା ଖଲିପତ୍ର ଏମିତି ସବୁ ତିଆରି କରନ୍ତି। ସକାଳୁ ଆମେ ଉଠିଲା ବେଳକୁ ବହୁତ ସାରା ଲୋକ ଆସିକି ଏଇଠୁ ନେଇକି ଯାଆନ୍ତି। ଏଠି ବହୁତ ସାରା ଗଛ ଥିଲା। ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାହେଉଛି। ଇଏ ବହୁତ ଦୂରର ପାହାଡ଼ ଦେଖନ୍ତୁ। ଏଇ ଆଗକୁ ଏଇ ଯେଉଁ ଧଳା ଘର ଦେଖାଯାଉଛି, ସେଇ ଆଡ଼କୁ ଗଲେ ହିଁ ଆମ ଡିମିରିଆ ଗାଁ ପଡ଼ିବ। ଆମ ଗାଁ ହେଉଛି ଡିମିରିଆ, କିନ୍ତୁ ଆମ ଘରଟା ଆମେ ଏବେ ନୂଆ ତିଆରି କରିଛୁ ପ୍ରପର୍ ନରସିଂହପୁର ଟାଉନ୍ ଉପରେ। ଇଏ ଦେଖନ୍ତୁ, ଏପଟେ ଗୋଟେ ସର୍ଟକଟ୍ ରାସ୍ତା ଅନ୍ୟ ଗୋଟେ ଗାଁକୁ ଅଛି। ଯାହା ହଉ, ଗାଁରେ ଟିକେ ମଜାମସ୍ତି କରିଦେଲୁ 2-3 ଦିନ ରହିକି। ପୁଅର ଯେହେତୁ ସ୍କୁଲ ଖୋଲା ଥିଲା, ଆମେ ବେଶୀ ଦିନ ବି ରହିପାରିଲୁନି, ଜଲ୍ଦି ଜଲ୍ଦି ପଳେଇ ଆସିଲୁ ବୁଲିକି। ମୋତେ ତ ଆସିବାର ଇଚ୍ଛା ନଥିଲା, ଖାଲି ପୁଅର ପଢ଼ା ପାଇଁ ଆମେ ଫେରିଲୁ ପୁଣି ଭୁବନେଶ୍ୱରକୁ। କାଶ ପୁଣି ସେଇ ଗାଁର ଛୋଟ ଛୋଟ ମୁଁ ଛୋଟ ହେଇଯାଆନ୍ତି, ଗାଁକୁ ପୁଣି ଛୁଟିରେ ଯାଆନ୍ତି। କିନ୍ତୁ କ'ଣ କରିବା, ବ୍ୟସ୍ତମୟ ଜୀବନ ଭିତରୁ ଟାଇମ୍ ବାହାର କରିକି ଗାଁକୁ ଯିବା ପାଇଁ ସମୟ ବି ମିଳୁନି। ଆଉ ଯେହେତୁ ବାପ ଘର ତ ନିହାତି କେତେବେଳେ କେମିତି କ'ଣ କାମ ପଡ଼ିଲେ ଆସିବୁ। ଆଉ ଶାଶୁ ଘରକୁ ସିନା ସବୁବେଳେ ଯିବୁ, କିନ୍ତୁ ବାପ ଘରକୁ ଟିକେ କାମ ପଡ଼ିଲେ ଆସେ ଗୋଟେ ଝିଅ। କ'ଣ କରିବା, ଝିଅ ଜୀବନ ତ ସେଇଆ। ଦେଖନ୍ତୁ କେତେ ସୁନ୍ଦର ଗଛ ବି ହେଇଛି ଆଉ ବହୁତ ବଢ଼ିଆ ପରିବେଶ, ବହୁତ ଶାନ୍ତ ଲାଗେ। ଯେତେ ଟେନସନ୍ ଥାଉ ନା କାହିଁକି, ଏଥିରେ ଟିକେ ଆସିକି ବସି ପଡ଼ିଲେ ନା ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ଇଏ ହେଉଛି ସେଇ ପତ୍ର। ଏଇ କି ପତ୍ର ମୁଁ ଜାଣିନି, କିନ୍ତୁ ବହୁତ ସାରା ଲୋକ ଭୋରୁ ଆସିକି ୟାକୁ ତୋଳନ୍ତି। ଆଉ ଏଥିରେ ନା ଖଲି ପତ୍ର ଆଉ ଦନା ଟାଇପ୍ର ସବୁ ତିଆରି କରନ୍ତି ତୋଳିକି ନେଇକି। ଆପଣ ଆଡ଼େ, ଆପଣଙ୍କ ଆଡ଼େ ଏ ପତ୍ର ଅଛି କି ନାହିଁ, ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆମ ଘରଟା କେମିତି ଦୂରରୁ ଦେଖାଯାଉଛି ପାହାଡ଼ ଉପରୁ। ଆଉ ଯଦି ଆପଣଙ୍କ ଏରିଆରେ ଏମିତି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭରି ରହିଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୋ ହଜବେଣ୍ଡ ଗୋଟେ ପଥର କି ଗଛ ବୋଧେ କ'ଣ ଗୋଟେ ଉପାଡ଼ୁଛନ୍ତି। ଆରେ ବାପରେ, ସିଏ ଗୋଟେ ପଥର ପାଇଗଲେ କେଉଁଠୁ ଗୋଟେ। ତାଙ୍କ ପାଇଁ ବି ଏସବୁ ନୂଆ ନୂଆ ଲାଗେ। କଟକ, ଭୁବନେଶ୍ୱର, ଭୁବନେଶ୍ୱର ତ ଏଗୁଡ଼ା ଦେଖିବା ପାଇଁ କି ମିଳୁନି, ପାହାଡ଼ ଜମା ମିଳେନି କେବଳ ଆମ। ଏମିତି ନରସିଂହପୁରରେ 3 ଦିନ ଆମର କଟିଗଲା। ପୁଣି ଭୋରୁ ଆମେ ଭୁବନେଶ୍ୱର ଅଭିମୁଖେ ବାହାରି ପଡ଼ିଲୁ। ଇଏ ହେଉଛି ଆମ ସୁନ୍ଦର ଘର ଆଉ ଏଇଟା ହେଉଛି ଆମ ପାହାଡ଼ ପର୍ବତରେ ଭରା ପୁରା ନରସିଂହପୁର। ଆଉ ଇଏ ହେଉଛି ଆମ ନରସିଂହପୁରର ସେଇ ଗେଟ୍। ଯେଉଁମାନେ ମୋ ନରସିଂହପୁର ଏରିଆର ସମସ୍ତେ ଭିଡ଼ିଓ ଛାଡ଼ି ସାରିଥିଲେ, ମୁଁ ବି ଆଜି ଫାଇନାଲି ଛାଡ଼ିଦେଲି। ଆପଣମାନେ କେତେବେଳେ ଆସନ୍ତୁ, ନରସିଂହପୁର ବୁଲିକି ଯାଆନ୍ତୁ। ମୋ ଗାଁ ବହୁତ ସୁନ୍ଦର ରହୁଛି। ଜୟ ଜଗନ୍ନାଥ।